ଚାରିଆଡ଼େ ଯୁଦ୍ଧ, ବୋମା ଓ ଗୁଳିର ବର୍ଷା। ହଠାତ୍ ଧୂଆଁ ଭିତରୁ ଜଣେ ଅଜଣା ମଣିଷ କୋଳରେ ଆହତ ସୈନିକ। କିନ୍ତୁ ସେହି ମଣିଷ ଜଣକ ଆଉ କେହି ନୁହେଁ, ସ୍ୱୟଂ କାଳିଆ। ଆସନ୍ତୁ ଜାଣିବା ଏହି ରହସ୍ୟମୟ କାହାଣୀ। ଗୋଟିଏ ଛୋଟ ଗାଁରେ ରହୁଥିଲା ଗୋଟିଏ ସରଳ ପରିବାର। ପରିବାରରେ ଥିଲେ ବୁଢ଼ା ବାପା, ମା, ପୁଅ ରଘୁ, ତାର ସ୍ତ୍ରୀ ଏବଂ ଗୋଟିଏ ଛୋଟ ପିଲା। ରଘୁ ଛୋଟବେଳୁ ଅନେକ କଷ୍ଟ ଦେଖି ବଡ଼ ହୋଇଥିଲା। ତାର ବାପା ଦିନ ମଜୁରୀ କରି ଏବଂ ମା ଅନ୍ୟ ଘରେ କାମ କରି ରଘୁକୁ ପାଠ ପଢ଼ାଇଥିଲେ। ବାପା ସବୁବେଳେ କହୁଥିଲେ, ଆମେ ଭୋକରେ ରହିଯିବୁ, କିନ୍ତୁ ତୋ ପାଠପଢ଼ା ବନ୍ଦ ହେବାକୁ ଦେବୁନି। ରଘୁ ମଧ୍ୟ ବାପା ମାଙ୍କ କଷ୍ଟକୁ ବୁଝି ପରିଶ୍ରମ କଲା। ଶେଷରେ ତାର ସ୍ୱପ୍ନ ପୂରଣ ହେଲା। ସେ ଆର୍ମିରେ ଚାକିରି ପାଇଲା। ଚାକିରିରେ ଯୋଗ ଦେବା ପୂର୍ବରୁ ସେ ମାଙ୍କ ପାଦ ଧରି କହିଲା, ମା, ମୁଁ ତୁମକୁ କେବେ ଭୁଲିବିନି। ମୋର ସବୁଠୁ ବଡ଼ କର୍ତ୍ତବ୍ୟ। ମା, ତୁ ଆଉ ବାପା ଯେ କଷ୍ଟ କରି ମୋତେ ଏତେ ବଡ଼ କରିଛ, ମୁଁ କେବେ ଭୁଲିବିନି। ମା ଆଖିର ଲୁହ ପୋଛି ପୁଅକୁ ଆଶୀର୍ବାଦ କଲେ, କାଳିଆ ତୋତେ ସବୁବେଳେ ରକ୍ଷା କରନ୍ତୁ। ରଘୁ ମନରେ ଜଗନ୍ନାଥଙ୍କୁ ପ୍ରଣାମ କରି ସୀମାକୁ ଚାଲିଗଲା। ସମୟ ବିତିଗଲା। ଦିନେ ହଠାତ୍ ସୀମାରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ରଘୁ ନିଜ ଦେଶ ପାଇଁ ସାହସର ସହିତ ଲଢ଼ିଲା, କିନ୍ତୁ ଯୁଦ୍ଧ ପରେ ରଘୁ ସହିତ ଯୋଗାଯୋଗ ହୋଇପାରିଲା ନାହିଁ। କିଛି ଦିନ ପରେ ଗାଁକୁ ଖବର ଆସିଲା, ରଘୁ ଯୁଦ୍ଧରେ ଶହୀଦ ହୋଇଛି। ଏହି ଖବର ଶୁଣି ମା ଭୂମିରେ ପଡ଼ିଗଲେ। ନା, ମୋ ପୁଅ ମୋତେ ଛାଡ଼ି ଯାଇପାରିବନି। ସବୁଠାରୁ ବଡ଼ ଦୁଃଖର କଥା ଥିଲା, ରଘୁଙ୍କ ମୃତଦେହ ମିଳିନଥିଲା। କେବଳ ତାଙ୍କର ସାମରିକ ପରିଚୟ ଏବଂ କିଛି ସାମଗ୍ରୀ ଆଧାରରେ ତାଙ୍କୁ ଶହୀଦ ବୋଲି ଘୋଷଣା କରାଗଲା। ପରିବାର ରଘୁଙ୍କ ଫଟୋ ସାମ୍ନାରେ ରଖି ଶେଷକୃତ୍ୟ କଲେ। ସେହି ଦିନଠାରୁ ରଘୁର ମା ପ୍ରତିଦିନ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ କାନ୍ଦୁଥିଲେ, ହାତ ଯୋଡ଼ି କହୁଥିଲେ, ହେ କାଳିଆ, ମୁଁ ତୋତେ କିଛି ମାଗୁନି। ତୁ ଯଦି ସେ କେଉଁଠି ବଞ୍ଚିଛି, ତାକୁ ଥରେ ମୋ ପାଖକୁ ଫେରାଇ ଦିଅ। ମାଙ୍କ ଏହି ପ୍ରାର୍ଥନା ଦିନ ପରେ ଦିନ ଚାଲିଲା। 6 ମାସ ବିତିଗଲା। ଦିନେ ସକାଳେ ରଘୁଙ୍କ ମା ଘର ଦ୍ୱାର ଖୋଲିବା ସମୟରେ ବାହାରୁ ଜଣେ ଅଜଣା ଲୋକ ଆସିଲେ। ସେ ଧୀରେ କହିଲେ, ମା। ରଘୁ? ହଁ ମା, ତୋ ପୁଅ ଫେରିଆସିଛି। ମା ଦୌଡ଼ି ଯାଇ ପୁଅକୁ କୋଳେଇ ଧରିଲେ। କାଳିଆ, ମୋ ପ୍ରାର୍ଥନା ଶୁଣିଲା। ସମଗ୍ର ପରିବାର କାନ୍ଦି କାନ୍ଦି ରଘୁକୁ ଆଲିଙ୍ଗନ କଲେ। ପୁଅଟି ମାକୁ କହିଲା, ମୋତେ ବଞ୍ଚାଇଥିବା ସେହି ଅଜଣା ଲୋକଟି କିଏ ଥିଲେ ଆଜି ବି ଜାଣିନି, କିନ୍ତୁ ତାଙ୍କ ଆଖିରେ ମୋତେ କାଳିଆ ଦେଖାଯାଉଥିଲା। ଚାପ ଜଗନ୍ନାଥଙ୍କ ଫଟୋକୁ ଚାହିଁଲେ। ତାଙ୍କ ଆଖିରୁ ଲୁହ ଝରିଲା। ପୁଅ, ସେ ଅଜଣା ନୁହେଁ, ତୋତେ ବଞ୍ଚାଇବାକୁ ମୋ କାଳିଆ ନିଜେ ଆସିଥିଲେ। ଦେଶ ପାଇଁ ଜୀବନ ଦେଉଥିବା ପ୍ରତ୍ୟେକ ବୀରଙ୍କୁ ଶତ ଶତ ନମନ। ଜୟ ହିନ୍ଦ, ଜୟ ଜଗନ୍ନାଥ।